ଯେଉଁମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନେ ସମସ୍ତେ ଜାଣିବା ଦରକାର, ଯେଉଁମାନେ ଘରେ ବିଦ୍ୟୁତ ଆମେ ବ୍ୟବହାର କରୁଛେ, ଆମର କୋଇଲା ଏବଂ ପାଣି ଏବଂ ସୋଲାର ତିନିଟା ସିଷ୍ଟମରେ ଆମର ବିଦ୍ୟୁତ ଉତ୍ପାଦନ ହେଉଛି। ପାଖାପାଖି କୋଇଲାରୁ 75% ଏବଂ 22% ହେଉଛି ପାଣିରୁ, ଅବଶିଷ୍ଟ ଆମର ସୋଲାରରୁ ବିଦ୍ୟୁତ ଉତ୍ପାଦନ ହେଉଛି। କିନ୍ତୁ ବିଦ୍ୟୁତ ଆମେ ଅଲଗା ରାଜ୍ୟକୁ ବିକୁଛେ। ଆମର 2023-24 ସର୍ଭେ ଅନୁସାରେ ଆମକୁ ଦରକାର 3869 ମେଗାୱାଟ, ଯାହାକି 4561 ମେଗାୱାଟ ଓଡ଼ିଶାରେ ଗଚ୍ଛିତ ରହିଛି। ଦୁଇଟା ରାଜ୍ୟ ଭାରତ ବର୍ଷରେ, ଗୋଟେ ହେଉଛି ଦିଲ୍ଲୀ, ଗୋଟେ ହେଉଛି ଓଡ଼ିଶା, ଯେଉଁଠିକି ଘରୋଇ ସଂସ୍ଥାମାନେ ବିଦ୍ୟୁତ ବ୍ୟବସାୟ କରୁଛନ୍ତି, ସେମାନେ ହିଁ ବିଦ୍ୟୁତ ସପ୍ଲାଏ ଦେଉଛନ୍ତି। ଯଦି ଆମମାନଙ୍କ କୋଇଲା, ଆମମାନଙ୍କ ପାଣି, ଆମମାନଙ୍କ ସୋଲାର ସିଷ୍ଟମରେ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ପାଖାପାଖି 11,000 ମେଗାୱାଟ ଆମେ ବାହାର ରାଜ୍ୟକୁ, ଦେଶ ଭିତରେ ବିକୁଛୁ, ତାହେଲେ ଓଡ଼ିଶାରେ ଆମେମାନେ ୟୁନିଟ୍ ପିଛା 2 ଟଙ୍କା, 4 ଟଙ୍କା, 6 ଟଙ୍କା ଦେବୁ କ'ଣ ପାଇଁ? ଏ ଜିନିଷ ଚିନ୍ତା କରିବା ପାଇଁ ସମସ୍ତ ଉପଭୋକ୍ତାଙ୍କ ପାଇଁ ସମୟ ଆସିଛି। ଆପଣମାନେ ଚିନ୍ତା କରନ୍ତୁ, ଭାବନ୍ତୁ ଏବଂ ନିଶ୍ଚିନ୍ତ ଯେଉଁଟା ଭୁଲ, ସେଟାକୁ ଆପଣ ବିରୋଧ କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଆମମାନଙ୍କର ବିଦ୍ୟୁତ, ଆମମାନଙ୍କର, ଆମେ ବିଦ୍ୟୁତ ବଳକା ରାଜ୍ୟ, କିନ୍ତୁ ଆମେ ବିଦ୍ୟୁତ ପାଉଛୁ ବହୁତ ଅଧିକା ରେଟ୍ରେ କ'ଣ ପାଇଁ? ଯୋଉଠିକି ଗୋଟେ ଶିଳ୍ପ ସଂସ୍ଥାକୁ 4 ଟଙ୍କା 55, 5 ଟଙ୍କା 55 ଭିତରେ ଗୋଟେ ୟୁନିଟ୍ ପିଛା ଦିଆହେଉଛି, କିନ୍ତୁ ସାଧାରଣ ଲୋକଟିଏ 3 ଟଙ୍କା 50, ୟୁନିଟ୍ରୁ ଅଧିକା ହେଲେ 4 ଟଙ୍କା 50, 100 ୟୁନିଟ୍ରୁ ଅଧିକା ହେଲେ 5 ଟଙ୍କା, 6 ଟଙ୍କା, ବିଭିନ୍ନ ପ୍ରକାର ରେଟ୍ ଆମେ ଦେଉଛୁ। ତେଣୁ ଆପଣମାନେ ସେ ଜିନିଷ ବୁଝ ହୃଦୟଙ୍ଗମ କରନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ ଏବଂ ତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। କାରଣ ଆମେ ବିଦ୍ୟୁତ ବଳକା ରାଜ୍ୟ। ବିଦ୍ୟୁତ ତିଆରି ହେଲା ବେଳେ ଯାହା ବି ସେଥିରେ ଫର୍ମେସନ୍ ହେଉଛି, ଯାହା ବି ସେଥିରେ ପ୍ରଦୂଷଣ ହେଉଛି, ସେ ସବୁ ପ୍ରଦୂଷଣ ଓଡ଼ିଶାବାସୀ ଭୋଗୁଛନ୍ତି। ତାପରେ ବି ଆମେ ବିଦ୍ୟୁତ ଅନ୍ୟ ରାଜ୍ୟକୁ ବିକୁଛୁ। ଯାହାକୁ ବିକୁଛୁ, ସେମାନେ ତାଠୁ ଆହୁରି କମ୍ ପଇସା ୟୁନିଟ୍ରେ ସାଧାରଣ ଲୋକମାନଙ୍କୁ ଦେଉଛନ୍ତି, କିନ୍ତୁ ଆମେ ତାର ମୂଲ୍ୟ କିଛି ପାଉନୁ। ତେଣୁ ଆପଣମାନେ ଏଇ ଜିନିଷ ସବୁ ଲୋକ ବୁଝିବା ଦରକାର, ଏଥିପାଇଁ ସ୍ୱର ଉତ୍ତୋଳନ କରିବା ଦରକାର। ଏବଂ କୃଷି କୃଷି ଏକ ଏଭଳି ଜିନିଷ, ଯେଉଁଥିରେ କି 2% ବିଦ୍ୟୁତ ମାତ୍ର ଆମର ସେଥିରେ ବିନିଯୋଗ ହେଉଛି, ଯାହାକି ଅତି ଦୁଃଖଦାୟକ ଜିନିଷ। କାରଣ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଠିକି ପାଖାପାଖି 60ରୁ 70% ଲୋକ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ କୃଷିରେ ବିଦ୍ୟୁତର କିଛି ବ୍ୟବହାର ହେଇପାରୁନାହିଁ। ତେଣୁ ଏଥିପ୍ରତି ମଧ୍ୟ କମ୍ପାନୀର କୌଣସି ପ୍ରକାର ମାନସିକତା ନାହିଁ କି ମନୋବୃତ୍ତି ନାହିଁ। ତେଣୁ ଆପଣମାନେ ସେ ଜିନିଷ ବୁଝିବା ଦରକାର, ସମସ୍ତେ ଏ ବିଷୟରେ ସଚେତନ ହେବା ଦରକାର। ବିଦ୍ୟୁତ ବଳକା ରାଜ୍ୟ ହୋଇ ଆମେମାନେ ଏତେ ଟଙ୍କା ବିଦ୍ୟୁତ ରେଟ୍ ସାଧାରଣ ଲୋକ ଦେବୁ କ'ଣ ପାଇଁ, ଯେଉଁଠିକି କମ୍ପାନୀମାନଙ୍କୁ ବହୁତ କମ୍ ରେଟ୍ରେ ଏବଂ ମାକ୍ସିମମ୍ ସିଂହ 88% ନେଉଛି କମ୍ପାନୀ, 7ରୁ 8% ଘରୋଇ ଉପଭୋକ୍ତା ପାଉଛନ୍ତି, 2% ମାତ୍ର କୃଷିରେ ବିଦ୍ୟୁତ ବିନିଯୋଗ ହେଉଛି। ତେଣୁ ଆପଣମାନେ ଏଥିପ୍ରତି ସ୍ୱର ଉତ୍ତୋଳନ କରନ୍ତୁ।